ହ୍ୟାଲୋ ଭିଉଅର୍ସ, ଏବେ ଆମେ ଜାଣିବା ଭୋକେସନାଲ୍ ଟ୍ରେନର୍ ମାନେ କ'ଣ କରିବେ। ଯେଉଁମାନେ ପୁରୁଣା ଭୋକେସନାଲ୍ ଟ୍ରେନର୍ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ତାଙ୍କର ସିଟ୍ ଗୋଟେ ରିଜର୍ଭ ହେଇକି ରହୁ ବା ତାଙ୍କର ଯେଉଁ ପ୍ରୋସେସଟା, ରିକ୍ରୁଟମେଣ୍ଟ ପ୍ରୋସେସଟା ଷ୍ଟେ ହେଇକି ରହୁ, ସେମାନେ ସେଇ ସେମ୍ କେସ୍ ପାଇଁ ଆଡ଼ଭୋକେଟ୍ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ କିମ୍ବା ଆସୋସିଏସନ୍ ସହିତ କଥା ହେଇକି ତାଙ୍କର ଆଉ ଥରେ କେସ୍ ସବମିଟ୍ କରିପାରିବେ ସେଇ ସେମ୍ ଅର୍ଡ଼ର ଆସିବା ପାଇଁ। କିମ୍ବା ଯଦି ଯେଉଁମାନେ ଚାହୁଁଛନ୍ତି ନାଇଁ, ଯାହା ବି ହଉ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ ସରିଯାଉ, ସେମାନେ କିଛି ନ କଲେ ବି ଓସେପା ଏଇ କିଛି ଦିନ ଭିତରେ ଗୋଟେ ଚିଠି କାଢ଼ିବ ନୂଆ ପ୍ରୋସେସ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ନାଇଁ, ତାଙ୍କ ପୋଷ୍ଟଟା ସୁରକ୍ଷିତ ରହୁ, ସେମାନେ ପୁଣି ଗୋଟେ ନୂଆ କେସ୍ ଆପ୍ଲାଏ କରିପାରିବେ, କୋର୍ଟରେ ରିଟ୍ ପିଟିସନ ଫାଇଲ୍ କରିପାରିବେ, ଯାହାଦ୍ୱାରା କି ତାଙ୍କର ସିଟ୍ ମଧ୍ୟ ଗୋଟେ ରିଜର୍ଭ ରହିବ। ଯେ ପର୍ଯ୍ୟନ୍ତ ଏଇ କେସ୍ଟି ନାରାୟଣ ମଙ୍ଗରାଜ ବା ଯେଉଁ କେସ୍ ସବୁ ହେଇଛି ଫାଇନାଲ ନ ହେଇଛି, ତାଙ୍କ ପାଇଁ ଗୋଟେ ସିଟ୍ ରିଜର୍ଭ ରହିବ। Thank you all.